ତିରିଶ ମିନିଟରେ ପାଖାପାଖି ଅତ୍ୟଧିକ ସେ ଗୋଟିଏ କଥା କହିଥିଲେ, ନିଶା ହିଁ ମୁଖ୍ୟ କାରଣ। କାରଣ ଯେତେବେଳେ ହ୍ୟୁମାନ ସାଗର ଅତ୍ୟଧିକ ନିଶାଗ୍ରସ୍ତ କରନ୍ତି, ମଦ୍ୟପାନ କରିଥାନ୍ତି, ସେତେବେଳେ ତାଙ୍କୁ ଅତ୍ୟାଚାର କରିଥାନ୍ତି। ଏବଂ ଗୋଟେ ବଡ଼ ବୟାନ ଦେଲେ ସେପ୍ଟେମ୍ବର 22, 2021 ତାଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ହ୍ୟୁମାନ ସାଗର ଉଦ୍ୟମ କରିଥିଲେ। ଏକଥା ତାଙ୍କ ଘରର ଜଣେ କର୍ମଚାରୀ ସନ୍ତୋଷ ଦେଖିଛନ୍ତି, ତାଙ୍କ ନାଁ ସନ୍ତୋଷ ବୋଲି ସେ ସିଧାସଳଖ କହିଲେ। ଏବଂ ବଡ଼ କଥା ହେଉଛି 30 ତାରିଖ ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଯଦି 30 ତାରିଖକୁ ତାଙ୍କୁ ଫିଲ୍ ହେବ ଯେ ହ୍ୟୁମାନ ସାଗର ବାସ୍ତବରେ ରିଅଲାଇଜ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ତାଙ୍କ ପାଖକୁ ଯିବେ, ନହେଲେ ଆଇନଗତ ପ୍ରକ୍ରିୟା ତାଙ୍କ ଜାରି ରହିବ। କିନ୍ତୁ ମୋଟାମୋଟି ଭାବରେ ଅନେକ ଅତ୍ୟାଚାର ତାଙ୍କୁ କରିଥାନ୍ତି। କିନ୍ତୁ ବଡ଼ କଥା କହିଲେ, ଶାଶୁ ତାଙ୍କର କୌଣସି ନିର୍ଯାତନା ଦେଉନଥିଲେ, କେବଳ ହ୍ୟୁମାନ ସାଗର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଏ ଯେଉଁ କଥା କହୁଛନ୍ତି, ଯେଉଁ କହିପାରିବା ହ୍ୟୁମାନ ସାଗରଙ୍କର ଯେଉଁ ଆଟିଚ୍ୟୁଡ଼୍ ରହିଥିଲା ଅତ୍ୟଧିକ ମଦ୍ୟପାନ ଫଳରେ, ଯାହାଫଳରେ ସେ ଶୋଇପଡ଼ିଥାନ୍ତି, ସୁଟିଂ ମଧ୍ୟ ତାଙ୍କର ବାତିଲ ହୋଇଯାଏ, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବୟାନ ତାଙ୍କ ରହୁଛି ଯେ ଯଦି ଶ୍ରିୟା ଫିଲ୍ କରିବେ, ରିଅଲାଇଜ୍ କରିବେ ବାସ୍ତବରେ ହ୍ୟୁମାନ ସାଗର ଭୁଲ ଚାହୁଁଛନ୍ତି, ଭୁଲ ମାଗୁଛନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ପାଖକୁ ଯିବେ। କିନ୍ତୁ ଏହା ମଧ୍ୟ ସେ କହିଛନ୍ତି, ପୂର୍ବରୁ ଅନେକ ଥର ମାଡ଼ ମାରିଛନ୍ତି, ଭୁଲ ମାଗିଛନ୍ତି, ତ ଏଥରକ ବିଶ୍ୱାସ କେମିତି ହେବ? ତ ନିଶ୍ଚିତ ଭାବରେ ଏଇଟା ବି ଗୋଟେ ବଡ଼ ପ୍ରଶ୍ନ। ଯଦି ପୂର୍ବରୁ ମାଡ଼ ମାରିକି ଭୁଲ ମାଗିଛନ୍ତି, କହିପାରିବା ଶ୍ରିୟା ମଧ୍ୟ ତାଙ୍କୁ କ୍ଷମା କରିଛନ୍ତି, ତ ଚଳିତ ଥର ପୁନର୍ବାର ଯଦି ତାଙ୍କୁ ପୁଣି ଭୁଲ ମାଗିବେ, ତାଙ୍କ ପାଖକୁ ଯିବେ ଏବଂ ପୁନର୍ବାର ମାଡ଼ ମାରିବେ, ତାହେଲେ ପୁଣି ଥରେ ସ୍ଥିତି ଅଣାୟତ ହୋଇପାରେ। ତ ମୋଟାମୋଟି ଭାବରେ 30 ତାରିଖକୁ ସେ ଅପେକ୍ଷା କରିଛନ୍ତି। 30 ତାରିଖକୁ କ'ଣ ଆସୁଛି ହ୍ୟୁମାନ ସାଗରଙ୍କ ପରିବାର ତରଫରୁ ହେଉ, କିମ୍ବା ହ୍ୟୁମାନ ସାଗର କ'ଣ ତାଙ୍କୁ କହୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଗୋଟିଏ ସେ କହିଛନ୍ତି, ହ୍ୟୁମାନ ସାଗରଙ୍କ ପରିବାର କେବଳ ଗଣମାଧ୍ୟମ ଆଗରେ ସିମ୍ପାଥି ଦେଖାଉଛନ୍ତି। ବର୍ତ୍ତମାନ ସୁଦ୍ଧା ହ୍ୟୁମାନ ସାଗର କି ତାଙ୍କ ପରିବାର ଲୋକ ଶ୍ରିୟା ସହିତ କୌଣସି ଯୋଗାଯୋଗ କରୁନାହାନ୍ତି, ଫୋନ୍ କରୁନାହାନ୍ତି, କେବଳ ଗଣମାଧ୍ୟମ ଆଗରେ ସିମ୍ପାଥି ଦେଖାଉଛନ୍ତି। ତେବେ ମୋଟାମୋଟି ଭାବରେ ଆମେ ଅପେକ୍ଷା କରିବା ମାଧୁରୀ 30 ତାରିଖକୁ, 30 ତାରିଖ ଭିତରେ ଆପୋଷ ସମାଧାନ ହେଉଛି କି ନାହିଁ। ଦେଖନ୍ତୁ, ଶ୍ରିୟା ଦୃଢ଼ୋକ୍ତିର ସହିତ ଦମ୍ଭକ୍ତିର ସହିତ କହୁଛନ୍ତି, ଜଣେ ଥାର୍ଡ ପର୍ସନ୍ କିଏ ରହିଛନ୍ତି ତାଙ୍କ ଫ୍ୟାମିଲି ଲାଇଫ୍ରେ ଡିଷ୍ଟର୍ବାନ୍ସ କରୁଛନ୍ତି, କିନ୍ତୁ ସେ ଥାର୍ଡ ପର୍ସନ୍ର ନାମ ଉଲ୍ଲେଖ କରୁନାହାନ୍ତି ବା ଥାର୍ଡ ପର୍ସନ୍ର ନାମ ସିଧାସଳଖ ସାମ୍ବାଦିକ ସମ୍ମିଳନୀରେ ନେଇନାହାନ୍ତି। ଏଇଟା ବର୍ତ୍ତମାନ ରହସ୍ୟ ସୃଷ୍ଟି କରୁଛି, ବାସ୍ତବରେ ସେ ଥାର୍ଡ ପର୍ସନ୍ ଜଣକ କିଏ। ଏବଂ ତା'ଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 ତାରିଖକୁ ତ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଶ୍ରିୟାଙ୍କର ଓକିଲଙ୍କର ମଧ୍ୟ କହିବା କହୁଛନ୍ତି ଯେ ଆପୋଷ ବୁଝାଣ ପାଇଁ ସମସ୍ତେ ରାଜି ଅଛନ୍ତି। ଯଦି ହ୍ୟୁମାନ ତାଙ୍କୁ ସ୍ତ୍ରୀର ମର୍ଯ୍ୟାଦା ଦେବେ, ସ୍ତ୍ରୀର ସମ୍ମାନ ଦେବେ, ତେବେ ନିଶ୍ଚିତ ଭାବରେ ସିଏ ପୁନର୍ବାର ତାଙ୍କ ପାଖକୁ ଯିବେ। କିନ୍ତୁ ସିଏ ବିଶ୍ୱାସ କରିବେ କେମିତି? ମାଧୁରୀ, ବଡ଼ ପ୍ରଶ୍ନ ହେଉଛି, ଆପଣ ଜାଣିଛନ୍ତି ଶ୍ରିୟାଙ୍କ ସାମ୍ବାଦିକ ସମ୍ମିଳନୀରେ ସେ ଗୋଟିଏ କଥା ସ୍ପଷ୍ଟ କଲେ, ପୂର୍ବରୁ ଅନେକ ଥର ହ୍ୟୁମାନ ତାଙ୍କୁ ବାଡ଼େଇଛନ୍ତି, ମୁଥ ମାରିଛନ୍ତି ମୁହଁକୁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୁଲ ମାଗିଛନ୍ତି, ତ ଚଳିତ ଥର ଯଦି ପୁନର୍ବାର ସେୟା ହେବ ତାହେଲେ ସେ ବିଶ୍ୱାସ କରିବେ ବା କେମିତି? ସେହିଟା ହିଁ ବଡ଼ ପ୍ରଶ୍ନ, ଶ୍ରିୟା ହ୍ୟୁମାନଙ୍କୁ ବିଶ୍ୱାସ କରିବେ ବା କେମିତି? କାରଣ ଆଗରୁ ତାଙ୍କ ସହିତ ଅନେକ ନଜିର ରହିଛି ଘଟଣା ଘଟିଥିବାର, ସେଇଟା ହିଁ ବଡ଼ ପ୍ରଶ୍ନ, ଶ୍ରିୟା ବିଶ୍ୱାସ ତାଙ୍କୁ କରିବେ କେମିତି? ତେ ମୋଟାମୋଟି ଭାବରେ 30 ତାରିଖକୁ ଅପେକ୍ଷା ରହିଛି ସାରା ଓଡ଼ିଶାବାସୀଙ୍କର, କାରଣ ସମସ୍ତେ ଚାହୁଁଛନ୍ତି, ଶ୍ରିୟାଙ୍କ ପରିବାର ମଧ୍ୟ ଚାହୁଁଛନ୍ତି, ଶ୍ରିୟା ଯାହା କହୁଛନ୍ତି, ଏବଂ ଗଣମାଧ୍ୟମ ଆଗରେ ଚାହୁଁଛନ୍ତି ହ୍ୟୁମାନଙ୍କ ପରିବାର। ନିଶ୍ଚିତ ଭାବରେ ଅପେକ୍ଷା ରହିବ 30 ତାରିଖରେ ବାସ୍ତବରେ ଆପୋଷ ଆଲୋଚନା ହୋଇ ଶ୍ରିୟା ପୁନର୍ବାର ତାଙ୍କ ଶାଶୁଘରକୁ ଯାଉଛନ୍ତି କି ନାହିଁ।